ଟିକେ ହ୍ୟାଲୋ, ହାଏ, ମତେ ନମସ୍ତେ। ଶୁଭିବା ଦରକାର। ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏସନକୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ତେନ୍ତଳସ୍ଥିତ ଗୋଲ୍ଡେନ୍ ଷ୍ଟାର କ୍ଲବକୁ, ଯେଉଁଠି ବହୁତ ଜାକଜମକରେ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଆଉ କ୍ଲବର ମେମ୍ବରଙ୍କୁ ପଚାରି ବୁଝିବା ଆମର କ୍ଲବର ହାଲଚାଲ ବିଷୟରେ। ଭାଇ, କେମିତି କ'ଣ ପୂଜା କରୁଛନ୍ତି? ଆମର ପୂଜା ଏବେ ହେଇଗଲାଣି, ପ୍ରାୟ 10 ବର୍ଷ ଖଣ୍ଡେ ଆମ ପୂଜା ହେଇଗଲାଣି। ଆମର ଧୁମଧାମରେ ପୂଜା ହୁଏ। ଆମର ଗାଁରେ ବହୁତ ସାରା କ୍ଲବ୍ ଅଛି, କିନ୍ତୁ ଆମ କ୍ଲବ୍ ଅନ୍ୟତମ। ମାନଙ୍କର ବହୁତ ସହଯୋଗ ଆଗରୁ ଆମେ ବହୁତ ଆଗକୁ ଯାଇଅଛୁ। ଏଇ ଏଇ ଏଇଥିରୁ ଆମେ କିଛି ଚ୍ୟାଲେଞ୍ଜ ରଖିଛୁ କି ଆଗକୁ କିଛି ଭଲ ବି। ଏତେ ସୁନ୍ଦର ତ ମୂର୍ତ୍ତି ହେଇଛି। ଏ ମୂର୍ତ୍ତିକୁ କିଏ ତିଆରି କରିଛନ୍ତି? କୋଉଠୁ ମିସ୍ତ୍ରୀ ଆସିଥିଲେ? ଏ ମୂର୍ତ୍ତି ହେଉଛନ୍ତି ଆମ ଗାଁର ଜଣେ ଭାଇ ଏବେ, ପ୍ରକାଶ ଭାଇ। ସିଏ ବି ମୂର୍ତ୍ତି ତିଆରି କରିଛନ୍ତି। ତାଙ୍କର ବି ବାହାରେ କାମ କରନ୍ତି ସିଏ। କଟକରେ ତାଙ୍କ ନାଁ ଅଛି। ସେ କଟକ, ତାଲଚେର, ବ୍ରହ୍ମପୁର ଇଆଡ଼େ ସବୁ କାମ ଯାଇ କରନ୍ତି। ଦୁର୍ଗା ପୂଜା ବି କାମ କରନ୍ତି, ଭଲ ମୂର୍ତ୍ତି କରନ୍ତି। ତଥାପି କେତେ କଷ୍ଟ ଖର୍ଚ୍ଚ ହେଇଛି ମୂର୍ତ୍ତିରେ? ଏ ମୂର୍ତ୍ତିରେ ପ୍ରାୟ ସେ ନେଇଯିବେ 25,000। ମୂର୍ତ୍ତିଟା ତ ବହୁତ ସୁନ୍ଦର ହେଇଛି। ଯୁଆଡ଼ୁ ଦେଖିଲେ ବି ମାନେ କୌଣସି ଖୁଣ ବାହାରୁନି। ତଥାପି ଆପଣ କ'ଣ କହିବେ? ମୂର୍ତ୍ତି ପାଇଁ ମତାମତ କ'ଣ? ଗାଁ ଲୋକଙ୍କର ମତାମତ କ'ଣ? ମୁଁ ବି ଆଉ କିଛି କହିପାରୁନି, କାରଣ ଏମିତି ମୂର୍ତ୍ତି ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି। କେତେ ସୁନ୍ଦର ମୂର୍ତ୍ତି ବି ଦେଖିନି। ଆମ ଗାଁରେ ଏମିତି ମୂର୍ତ୍ତି ବି କେହି କରିପାରିବେନି, କାରଣ ଆମ ଗାଁରେ ବହୁତ ବି କ୍ଲବ୍ ଅଛି, କିନ୍ତୁ ଏମିତି ମୂର୍ତ୍ତି କେହି କରିନାହାନ୍ତି। ଯାହା ପରେ ଗୋଲ୍ଡେନ୍ ଷ୍ଟାର କ୍ଲବ ଭଳିଆ କେହି କରୁନଥିବେ, ମୁଁ ଯାହା ଭାବୁଛି ଯାହା। ନାଇଁ, ଗୋଲ୍ଡେନ୍ ଷ୍ଟାର ଆମ ଗାଁରେ ଏକ ନମ୍ବର। ସେ ବହୁତ ଉପରେ ଅଛି ଆଉ ଗୋଲ୍ଡେନ୍ ଷ୍ଟାରକୁ ଚ୍ୟାଲେଞ୍ଜ ଦେଲା ଭଳିଆ ବି କେହି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଭସାଣି ଉତ୍ସବ ଉପରେ କେମିତି କ'ଣ କହିବେ? ତ ଆମର 22 ତାରିଖ ଶୁକ୍ରବାର ଦିନ ଭସାଣି ରଖିଛୁ। କେଡି ମ୍ୟୁଜିକାଲ ବ୍ରହ୍ମପୁର ଆସୁଛି। ଆଉ ମୁଖ୍ୟ ଆକର୍ଷଣ କ'ଣ ରହୁଛି? ମୁଖ୍ୟ ଆକର୍ଷଣ ଆମର ନଡ଼ୁ ନଡ଼ୁ ନିଲାମ ଅଛି, ଯିଏକି ହାର୍ଡଲି 25,000, 30,000 ପର୍ଯ୍ୟନ୍ତ ନଡ଼ୁ ନିଲାମ ଯାଏ। ଠିକ୍ ଅଛି। ହଉ ଭାଇ, ମୂର୍ତ୍ତି ତ ଠିକ୍ ଅଛି। ଆଉ ଦେଖିବା ଟେଣ୍ଟ ହାଉସ୍ ଆଗରେ ଗେଟ୍ ଫେଟ୍ କେମିତି କ'ଣ କରୁଛନ୍ତି। ଯିବା, ଚାଲନ୍ତୁ। ଆଚ୍ଛା ଗୋପାଳ ଭାଇ, ଆମର ଯୋଉ ଗେଟ୍ଟା କେମିତି କ'ଣ ହେଇଛି? କେତେ କ'ଣ ଖର୍ଚ୍ଚ ହେଇଛି? ଗେଟ୍ ଉପରେ କେତେ କ'ଣ ଖର୍ଚ୍ଚ ହେଇଛି? ଆମର ଏ ଗେଟ୍ ତ ମୁଁ ଭାବୁଛି ସାଲେପୁର ଏରିଆରେ ଏମିତି ଗେଟ୍ ହେଇନଥିବ କୋଉଠି। ମାନେ ଗଣେଶ ପୂଜା ସାଲେପୁର ଏରିଆରେ ଗେଟ୍ ହେଇନଥିବ। ପ୍ରାୟ ଗେଟ୍ରେ 15,000 ଭଳିଆ ଖର୍ଚ୍ଚ ହେଇଯାଇଛି। ଏଇଟା ଆମ କ୍ଲବର ସବୁ ମେମ୍ବର ଯଥା ତ ଏଥିରେ ମୁଖ୍ୟ ଅବଦାନ କାହାର? ଏଇ ଯୋଉ ଗେଟ୍ର ମୁଖ୍ୟ ଅବଦାନ କିଏ କିଏ ଅଛନ୍ତି? ଏଠି ମୁଖ୍ୟ ଅବଦାନ ହେଉଛି ଆମର ଜଣେ ଭାଇ ଏବେ, ଦୀପୁ କରଣ, ଯାହାକି ତାଙ୍କର ମାନେ ସେ ରାତି ଦିନ ଏକ କରି ଏ ଗେଟ୍ କରିଛନ୍ତି। ଏ ଗେଟ୍ ହିଁ ଆମର ମାନେ ସବୁ ବର୍ଷ, ମାନେ ସବୁ ବର୍ଷ ହୁଏ ଗେଟ୍, କିନ୍ତୁ ସବୁ ବର୍ଷ ଅଲଗା ଅଲଗା ଗେଟ୍ ହୁଏ। ଏ ବର୍ଷ ବି ଅନ୍ୟ ଧରଣର ଗେଟ୍ ହେଇଛି। ଏ ଗେଟ୍ ପ୍ରାୟ ହେବ 30 ଫୁଟ, 35 ଫୁଟ ହେବ ଗେଟ୍। ଆ ଦେହରେ ବହୁତ ଯାହା ହଉ, ଗାଁ ଭିତରେ ଏତେ ବଡ଼ ପ୍ରୟାସ କରିଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।